ଚା ପିଅନ୍ତୁ, ପାରାଲିସିସ୍, ଜଏଣ୍ଟ ପେନ୍ ଏବଂ ମୋଟାପଣରୁ ମୁକ୍ତି ପାଆନ୍ତୁ। ତିରିଶ ଦିନ ଭିତରେ ସେ ସୁସ୍ଥ ଆଉ ମୁକ୍ତ ବି ହୋଇପାରିବେ। ଏକଥା ଆମେ ଏଇଥିପାଇଁ କହୁଛୁ କାହିଁକିନା ଶିଶିର ସରସକୁ ଆସିଛି ଏଭଳି ଗୋଟିଏ ଚା। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଚା ଯେଉଁଥିରେ କି ଲେଖାଯାଇଛି ମିଲ୍କ ଟି ଆଣ୍ଡ ରେଡ୍ ଟି। ଏଇ ଚା ପିଇବା ମାତ୍ରକେ 4-5 ଦିନ ଭିତରେ ଆପଣଙ୍କୁ ଉପଶମ ମିଳିବା ଆରମ୍ଭ କରିବ, ଏଭଳି କିଛି କଥା କହୁଛନ୍ତି ନୟାଗଡ଼ରୁ ଆସିଥିବା ଗୀତାଞ୍ଜଳି ମ୍ୟାଡ଼ାମ। ଯେଉଁ ଚା ପିଇବା ମାତ୍ରକେ 4-5 ଦିନ ଭିତରେ ବିଭିନ୍ନ ପ୍ରକାର ଦୁରାରୋଗ୍ୟ ଯାହାକୁ କହୁଛନ୍ତି, ପାରାଲିସିସ୍ କଥା କୁହନ୍ତୁ, ଜଏଣ୍ଟ ପେନ୍ କଥା କୁହନ୍ତୁ, ମୋଟାପଣ କଥା କୁହନ୍ତୁ, ସେସବୁ ଭଲ ହେବ ବୋଲି ସେ ଦାବି କରୁଛନ୍ତି। ଆମେ ସିଧାସଳଖ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା କ'ଣ ଏଇ ଟି ଏବଂ କେମିତି ଚା ପିଇବା ମାତ୍ରକେ ରୋଗ ଭଲ ହେଉଛି ସେ ବାବଦରେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ ସ୍ୱାଗତ। କ'ଣ ଏଇ ଯେଉଁ ଚା କଥା କହୁଛନ୍ତି, ଚା ପିଇବା ମାତ୍ରେ କ'ଣ ସତରେ ଭଲ ହେଇଯିବ ଏଭଳିଆ ରୋଗ? ଆଜ୍ଞା, ଅଟୋମେଟିକ୍ ଇଏ ତ ଚା ନୁହେଁ, ଇଏ ମୋର ହେଉଛି ଏକ ଜଡ଼ିବୁଟି, 32 ଜଡ଼ିବୁଟି ଦ୍ୱାରା ପ୍ରସ୍ତୁତ। ଏଇଟା ମୋର ବାହାର ଷ୍ଟେଟ୍ କେରଳ ଠୁ ପଞ୍ଜାବ ଯାଏଁ ସବୁଆଡ଼େ ଯାଏ। ନ୍ୟୁରୋଲୋଜି ପ୍ରୋବ୍ଲେମ୍ରେ ମୁଁ ଆକୁ ସର୍ଭ କରିଥାଏ। ପ୍ରତ୍ୟେକ ଯେତେ ରୁମାଟଏଡ଼୍ ପେସେଣ୍ଟ, ଯେତେ ସାଇଟିକା ପେସେଣ୍ଟ, ଆଉ ଆପଣଙ୍କର ଯେତେ ରୁମାଟଏଡ଼୍ଠୁ ଆରମ୍ଭ କରିକି ଯେତେ ପାରାଲିସିସ୍ ପେସେଣ୍ଟ ବି ଏଥିରେ ମୋର 5-7 ଦିନ ପରଠାରୁ ଉପଶମ ପାଇଯାଆନ୍ତି। କିନ୍ତୁ କ୍ଲିୟର୍ ହୋଇଥାଏ 40 ଦିନରେ ପୁରା କ୍ଲିୟର୍ ହୋଇଥାଏ। କିନ୍ତୁ କ୍ଲିୟର୍ ହେଲା ପରେ କିଛି ଡାଏଟ୍ କଣ୍ଟ୍ରୋଲ୍ ବି ଥାଏ, ଯେଉଁଟାକି ଆପଣଙ୍କର ସାରୁ, ଭେଣ୍ଡି, କଖାରୁ, ଆପଣଙ୍କର ଅରୁଆ, ଯେଉଁଟାକି ଅରୁଆ ଭାତ, ବାକି ଆପଣଙ୍କର ଆଉ ଗୋଟେ ରହିଲା ତାକୁ କୁହନ୍ତି ଯେଉଁଟା ଓଡ଼ିଆରେ ଭେଣ୍ଡି, ଭେଣ୍ଡି ବାକି ମହୁ ଜାତୀୟ ଯେଉଁଟାକି ତା ଦେହରେ ପକେଇକି ଭେଣ୍ଡିରେ ଖାଇପାରିବେ। କିନ୍ତୁ ଆପଣଙ୍କର ମେନ୍ ନ ଖାଇବା ଜିନିଷ ହେଉଛି ବିରି ଜାତୀୟ ଜିନିଷ। ଯଦି ବିରି ଜାତୀୟ ଜିନିଷ ଆପଣ ଖାଉଛନ୍ତି ଆଉ ତା ସାଙ୍ଗରେ ତେନ୍ତୁଳି ବି ଖାଉଛନ୍ତି, ତାହେଲେ ଆପଣଙ୍କର ଦେହ ଆଉ ଗୋଡ଼ ହାତ ପୁରା ଷ୍ଟ୍ରିପ୍ ହେବାକୁ ଷ୍ଟାର୍ଟିଂ ହେବ। ତେଣୁ ଆକୁ ବାରଣ ଅଛି, ସେତିକି ବାରଣ କରିକି ଯଦି ଏଇ ମେଡ଼ିସିନ୍ ମୋର ଖାଉଛନ୍ତି ଯେଉଁଟାକି ଆୟୁର୍ବେଦିକ ଟି ନାଁରେ ପରିଚିତ ସବୁ ଜାଗାରେ, ସେଇ ଟିକୁ ମୋର 30 ଦିନ ପିଇଲା ପରେ ଜଣେ ପୁରା କ୍ଲିୟର୍ ହୋଇପାରିବେ। କିନ୍ତୁ ଡାଏଟ୍ କଣ୍ଟ୍ରୋଲ୍ରେ ରହିବେ ଆଉ ଯେଉଁ ଖାଦ୍ୟ ବାରଣ କଲି ସେଇ ଖାଦ୍ୟକୁ ଖାଦ୍ୟରୁ ବଞ୍ଚିତ ହେବାକୁ ପଡ଼ିବ। ବାକି ଗୋଟେ ଅଏଲ୍ ରାତିରେ ଲଗାଇକି ତାକୁ, ଯେଉଁଟାକି ମୋର ଜଏଣ୍ଟ ପେନ୍ ଅଏଲ୍ ନାଁରେ ଅଛି, ସେ ଜଏଣ୍ଟ ପେନ୍ ଅଏଲ୍କୁ ପ୍ରତିଦିନ ରାତିରେ ମସାଜ କରିବେ। ବାକି ମର୍ଣ୍ଣିଂରେ ବି ଚାହିଁଲେ ତାକୁ ସେକ ଦ୍ୱାରା ତାକୁ ସେକ ଦେଇକରି ତାକୁ ଉପଶମ କରିପାରିବେ, ଯେଉଁଟାକି ଆପଣ ନି ପ୍ରୋବ୍ଲେମ୍ ଯେଉଁଟା ହୋଇଥାଏ, ୱେଷ୍ଟ ପ୍ରୋବ୍ଲେମ୍, ବ୍ୟାକ୍ ପେନ୍ ପ୍ରୋବ୍ଲେମ୍, ସେସବୁ ପ୍ରୋବ୍ଲେମ୍ ଏଇ ୟା ଦ୍ୱାରା ହିଁ ସର୍ଭ ହୋଇଥାଏ। ଆଉ ଗୋଟେ କଥା, ଏଥିରେ ଲେଖାଯାଇଛି 28 ଜଡ଼ିବୁଟି ଜିନିଷ ଏଥିରେ ମିଶାଉଛନ୍ତି। ଯଦି କହିବା, ମୁଁ ମଧ୍ୟ ଭିତରକୁ ଯିବି ଏବଂ ଦେଖିବାକୁ ଚାହିଁବି କି ଆପଣ ଏଇ ଯେଉଁ ଜିନିଷଗୁଡ଼ା ପ୍ରସ୍ତୁତ କରୁଛନ୍ତି, ଆପଣ କେଉଁଠୁ ଏଇସବୁ ଜିନିଷ ସଂଗ୍ରହ କରୁଛନ୍ତି, ସଂଗ୍ରହ କଲା ପରେ କେମିତି ଆର ପ୍ରିପାରେସନ୍? ମୋର କିଛି କେରଳ ତିରୁବନନ୍ତପୁରମରୁ ମାଲ୍ ଆସୁଛି, ଆଉ କିଛି ଆସୁଛି ଲୁଧିଆନାରୁ, ଆଉ କିଛି ମୋର ନିଜ ବଗିଚାରୁ ବି ମଧ୍ୟ ମୁଁ ନିଜେ ପ୍ରସ୍ତୁତ କରୁଛି। ତା ଦେହରେ ମୁଁ ମିଶାଇ ଥାଉଛି ଅଶ୍ୱଗନ୍ଧା, ଅର୍ଜୁନ ଛାଲ, ଗିଲୟ, ଶତାବରୀ, ନଗରମୁଥା, ବ୍ରାହ୍ମୀ, ଆପଣଙ୍କର କୁଟକି ଯେଉଁଟାକି ଆମର ପେନ୍ରେ ବହୁତ କାମ କରିଥାଏ, ରାସ୍ନା, ଆପଣଙ୍କର ଟୋଟାଲ 32 ଆଇଟମ୍ ତା ଦେହରେ ମିକ୍ସ କରିଥାଏ। ତା ଦେହରେ ଆପଣ ଗୁଡ଼ ଟିକିଏ ପକାଇକି ଆକୁ ପିଇପାରିବେ, କାରଣ ଯଦି ବିନା ଗୁଡ଼ରେ ଆକୁ ପିଉଛନ୍ତି ତାହେଲେ ଟିକିଏ ଆପଣଙ୍କୁ କଡ଼ୁଆ ଲାଗିବ, ସେଥିପାଇଁ ଆପଣ ଗୁଡ଼ ଟିକିଏ ପକାଇକି ଆକୁ ପିଇପାରିବେ। ଶିଶିର ସରସ ଆସିଛନ୍ତି, କେମିତି ରେସ୍ପନ୍ସ ରହିଛି, ଲୋକମାନେ କିଣୁଛନ୍ତି ନା ବାବଦରେ ଜାଣିବା ପାଇଁ ଆଗ୍ରହ ହେଉଛନ୍ତି? କାହିଁକିନା ସାମ୍ନାରେ ଦେଖିବାକୁ ମିଳୁଛି କି ଚା, ଏଇ ଗୋଟିଏ ଚା, ଚା'ରେ ଏତେ ବଡ଼ ରୋଗ ସବୁ ଭଲ। ଆଜ୍ଞା, ଇଏ ମୋର ପର ଡିଷ୍ଟ୍ରିକ୍ଟରେ 7 ଲକ୍ଷ ପାଖାପାଖି ମୋର ଏଇ ଚା କେବଳ ସେଲ୍ ରହୁଛି, ଅର୍ଡ଼ର ବି ମଧ୍ୟ ରହିଥାଉଛି। ମୁଁ ଯେଉଁଟାକି ବାହାର ଷ୍ଟେଟ୍ ଆଉ ନିଜ ଓଡ଼ିଶାରେ ବି ମଧ୍ୟ ବିଭିନ୍ନ ଜାଗାକୁ ମୁଁ କୋରିୟର କରିକି ମାଲ୍ ପଠାଇଥାଉଛି ଅନଲାଇନ୍ ଦ୍ୱାରା। ଏହାଦ୍ୱାରା ଯେମିତି କହିଲେ ଆପଣ ମାତ୍ର 30 ଦିନ, 5 ଦିନ ପରେ ଉପଶମ ମିଳିବ, ଆଉ ଆମେ ପୁରା କହିପାରିବା 30 ଦିନ ଭିତରେ ଜଣେ ସୁସ୍ଥ ହୋଇପାରିବ, ପାରାଲିସିସ୍ରୁ ମୁକ୍ତ ହୋଇପାରିବ? ଆଜ୍ଞା, 30 ଦିନ ଭିତରେ ସେ ସୁସ୍ଥ ଆଉ ମୁକ୍ତ ବି ହୋଇପାରିବେ। କିନ୍ତୁ ଯେଉଁ ରେଷ୍ଟ୍ରିକ୍ସନ୍ କହିଲି, ସେ ରେଷ୍ଟ୍ରିକ୍ସନ୍ 3-4 ମାନିବାକୁ ପଡ଼ିବ, ଯେଉଁଟାକି ଖାଦ୍ୟ, ଯେବେ ଖାଦ୍ୟ ଏକ୍ସେସ ଖଟା ଜିନିଷ ଖାଇଦେବେ କି ଯେଉଁ ନାଳୁଆ ଜିନିଷ ଖାଇବେ ତାହେଲେ ସେଇ ମାତ୍ରାଟା ଅଧିକ ହେବ। ଆପଣ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କି ଇଏ ହେଉଛି ସେଇ ଚା ଯେଉଁ ଚା ପ୍ରସ୍ତୁତ କରାଯାଇଛି, ଏବଂ ଆଉ ଶିଶିର ସରସକୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଏଇ ଚା ଦିଆଯାଉଛି।
दिया जाउछि एवं जहा कि 30 दिन भितरे संपूर्ण भाबरे आपण एभळी रोग भलो करि पारिबे बोली जहा दाबी करूछन्ते नयागढ़ रु आसीथिबा गीतांजलि रथ मैडम एवं तांकर जा रहिछन्ते कि बाहर स्टेट रु लोकमाने मध्य ए मेडिसिन खाउछन्ते आपण दृश्य देखिले कि चा प्रस्तुत चालीछि एवं मैडम जेमति कि लोकमानकर लोकमाने आग्रही बेसी होउछन्ते कि जाने पई ई चाटी कोन ସମସ୍ତଙ୍କ ମନରେ ଚା ପିଇଲେ ସତରେ କ'ଣ ଭଲ ହେଇଯିବ ଏଇ ଜିନିଷ ଆମ ମୁଣ୍ଡକୁ ହଠାତ୍ ପଳେଇ ଆସୁଛି କାହିଁକିନା ବାହାରେ ଆମେ ଅନେକ ଚା ଯେତେବେଳେ ପିଇଥାଉ ରୋଗ ଆଣୁ ଗ୍ୟାସ୍ ହୁଏ ସେଇ ଚା ପିଇବା ମାତ୍ରେ ଏଇ ଚା ପିଇଲା ମାନେ ଆପଣଙ୍କର ହାକୁଟି ଏମିତିକି ଆପଣଙ୍କର ଯେଉଁଟା ଗ୍ୟାସ୍ ପ୍ରୋବ୍ଲେମ୍ ଇଏ ସବୁ କ୍ଲିୟର୍ କରିଥାଏ ଆଉ ଆପଣଙ୍କର ଯେଉଁଟାକି ବ୍ୟାକ୍ ପେନ୍କୁ ବେଶୀ ସପୋର୍ଟ କରିଥାଏ ଯେଉଁଟାକି ସ୍ପାଇନାଲ୍ କର୍ଡ଼ ଆଉ ନି ପ୍ରୋବ୍ଲେମ୍କୁ ବେଶୀ ସପୋର୍ଟ କରିଥାଏ କାରଣ ଇଏ ହେଉଛି ଆପଣଙ୍କର ବ୍ଲଡ଼୍ ସର୍କୁଲେସନ୍ କରିଥାଏ ବଡ଼ିକି ନର୍ଭକୁ ଯେଉଁ ୱିକ୍ ଥାଏ ତାକୁ ବି ମଧ୍ୟ ଖୋଲିଥାଏ ଓପନ୍ କରିଥାଏ ଆପଣ ଦେଖିଲେ ଦୁଇଟା ଜିନିଷ ଗୋଟେ ହେଉଛି ଦିନରେ ଖାଇବାକୁ ପଡ଼ିବ ଆଉ ଗୋଟେ ରାତିରେ ଏବଂ ଗୋଟେ ଅଏଲ୍ ଟୋଟାଲ୍ କେତେ ଟଙ୍କାର ଯଦି ଗୋଟେ ଜିନିଷ କିଣାଇକି ନେଉଛନ୍ତି ଆଉ କେତେ ଦିନ ଭିତରେ ଗୋଟିଏ ଲାଇନ୍ରେ ଶୁଣିବାକୁ ଚାହିଁବି 950 ଆପଣଙ୍କର ଏଇଟା ଷ୍ଟାର୍ଟିଂ ହେଉଛି ବାକି ପୁଟୁଳି ଯଦି ନେବେ 100 ପଡ଼ିଯାଉଛି ତା ବ୍ୟତୀତ ବି ମୋର ଅଛି ଯେଉଁଟାକି ନେଚରପାତିକି ଚିକିତ୍ସା ଅଛି ମିଟିଲେପ କରିପାରିବେ ଫିଜିଓଥେରାପି କରିପାରିବେ ଇଏ ଯେଉଁଟାକି ଶିରୋଧାରା ୟାଦ୍ୱାରା ଯେଉଁଟାକି ଆମର ବାତର 80 ବାତକୁ ଇଏ କ୍ଲିୟର କରିଥାଏ ମୁଣ୍ଡରୁ ପାଦ ଯାଏଁ ପୁରା ଟ୍ରିଟମେଣ୍ଟଟା ଷ୍ଟାର୍ଟିଂ ହୋଇଥାଏ ଇଏ ବି ସେଇ ମନ୍ଥଲି 2 କରିବାକୁ ପଡ଼ିଥାଏ ଇଏ ବି ମଧ୍ୟ ଆପଣଙ୍କର ଦେହରେ କୌଣସି ପଏଜନ୍ ନାହିଁ କି କୌଣସି ପ୍ରିଜର୍ଭେଟିଭ୍ ବି ନାହିଁ ଆମେ ଆଲୋଚନା କରିଥିଲେ ଗୀତାଞ୍ଜଳି ମ୍ୟାଡ଼ାମ୍ଙ୍କ ସହିତ ଏବଂ ଯେଉଁ କଥା ସେ କହିଲେ ଯଦି ଆପଣ ମାତ୍ର 950 ଦେଇ ଏଇ ଜିନିଷ କିଣୁଛନ୍ତି ତେବେ ଆପଣ ମାସେ ଭିତରେ ହିଁ ବେନିଫିଟ୍ ପାଇବେ ମୋ ମାସେ ଭିତରେ ପାରାଲିସିସ୍ ଏବଂ ଜଏଣ୍ଟ ପେନ୍ ଏବଂ ଯେଉଁଭଳି ଭାବରେ ମୋଟାପଣ ରହିଛି ସେହିସବୁକୁ ଆପଣ ଦୂର କରିପାରିବେ ଏବଂ ଶିଶିର ସରସକୁ ଆସିବା ବେଳେ ଆମେ ଏଇ ଷ୍ଟଲ୍ଟି ଦେଖିବାକୁ ପାଇଥିଲୁ ଏବଂ ଷ୍ଟଲ୍ଟି କ'ଣ ସେଇ ଚା ବାବଦରେ ଜାଣିବା ପାଇଁ ପହଞ୍ଚିଥିଲୁ ଆଉ ଯାହାକି ଆପଣ ଜାଣିଲେ ଚା ପିଇବା ଦ୍ୱାରା ପୂର୍ବରୁ ଆମେ ଜାଣିଛୁ ଅନେକ ପ୍ରକାର ରୋଗ ଆମେ ଦେଖାଯାଇଥାଏ ଆମ ପାଖରେ କିନ୍ତୁ ଏଇ ଚା ପିଇବା ଦ୍ୱାରା ରୋଗ ଭଲ ହେବ ଏବଂ ଦୂରାରୋଗ୍ୟ ଭଲ ହେବ ବୋଲି ଯାହା ଗୀତାଞ୍ଜଳି ମ୍ୟାଡ଼ାମ୍ ଦାବି କରୁଛନ୍ତି ଭୁବନେଶ୍ୱର କ୍ୟାମେରା ପର୍ସନ୍ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।